ଇଆଡ଼େ ଯେଉଁମାନେ ଅଣ୍ଡା ଖାଇବାକୁ ଯାଉଛନ୍ତି ଏଇନି ସୁଲଭ ଦରରେ ଅଣ୍ଡା ଦିଆଯାଉଛି। ହଁ, ଯାହାର ବଳ କମ୍ ଅଛି ଏ ଅଣ୍ଡା ଖାଇବା ମାନେ ସାଙ୍ଗେ ସାଙ୍ଗେ ସବଳ ହେବ, ବୃଦ୍ଧ ସାଙ୍ଗେ ସାଙ୍ଗେ ଯୌବନ ପ୍ରାପ୍ତ ପାଇବେ। ଆଉ ବିଶେଷତ୍ୱ ହେଲା ଏ ଅଣ୍ଡାର ଯାହାର ପିଲାପିଲି ହେଉନାହାନ୍ତି ଏ ଅଣ୍ଡା ଖାଇବ ମାନେ 3 ମାସ ଭିତରେ ନିଜେ ଅଣ୍ଡା ଦେବ। ଅଣ୍ଡା, ବଏଲ ଅଣ୍ଡା, କଞ୍ଚା ଅଣ୍ଡା ସବୁ କିଛି ଦିଆହେଉଛି ଏଠାରେ। ଟାଙ୍କି ଟାଙ୍କି ତଣ୍ଟି ପଡ଼ିଲାଣି, ଶଳା ଗୋଟେ ହେଲେ ଗରାକି ଦେଖା ହେଉନାହାନ୍ତି। କି ଅଣ୍ଡା ବେପାର କରିବି? ଧନ ଗଲା କୁଆଡ଼େ? ଧନ କୁଆଡ଼େ ଗଲ? ଇରେ ଛଳା ପଡ଼ିକି ଗୋଡ଼ ହାତ ଛିଡ଼େଇବେ। ଉଠି ଆସ ଇଆଡ଼େ। ଦେଖୁନୁ ଗୁଡ଼ ମାଠିଆର ଜନ୍ଦା ଲାଗିଲା ଭଳିଆ କେମିତି ହେଇଯାଉଛନ୍ତି। ଅଣ୍ଡା ନେବି ହେଡ଼ କାହିଁ ନେଇଛୁ? ଏ ଅଣ୍ଡା ପାଇଁ ଏଠି ଅଣ୍ଡା ପଇସା ଆଣିଛୁ ନା? ହଁ। ଟ୍ରେ ଗୋଟା କେତେ ଜାଣିଛୁ ନା? କେତେ? 100 ଟଙ୍କା। 100 ଟଙ୍କା? ଆଉ 100 ନୁହଁ, ପୁରା 500। ହଁ ମୋ ଧନ କହିଲାଣି ମାନେ 500। 500? ହଁ। ଏ ଦରକାର ପଡ଼ିଲେ ଜମି ବିକିକି ଅଣ୍ଡା ଟ୍ରେକୁ ଆମେ ନେଇକି ଯିବୁ। ଆଉ ଜମି ପଇସା ଆଣିଛୁ? ଆଉ ପଇସା ଆଣୁ ଧନ ରଖ, ଜଣକା ରଖ। ନିଅ ସମସ୍ତଙ୍କ ଆଗେ ପଇସା ଧରି ନିଅ। ହାତ ମାରିଲା, ମୁଁ ଦେବି। ହଁ ଧର। ଅଣ୍ଡା ଖାଉଥିବ, ଗୁଣ ଖାଉଥିବ, ଛୁଆ ଯାହାର ନ ହବ ଏ ଅଣ୍ଡା ଖାଇଲା ମାନେ ସାଙ୍ଗେ ସାଙ୍ଗେ ନିଜେ ଅଣ୍ଡା ଦେବ। ହଁ, ଏଇ ଅଣ୍ଡା ଧରିବା ପାଇଁ ତ ଜୀବନ ଅଛି ନା? ନେନି ଧର ଦେଖିକି ଯା, ହଁ ଅଣ୍ଡା ପକେଇଲେ ଘରେ ମା ପିଟିବ। ମୋ ଧନ ଆଇଲା ଭଳି ମୋ ଦୋକାନ ମୋ ଫାଙ୍କା ହେଇଗଲା। ତମେ ପୁରା ସେଦିନ କହୁଥିଲ ମୋ ପାଇଁ ନେକଲେସ୍ ଆଉ କାନଫୁଲ ଆଣିଦେବ ବୋଲି। କହିଥିଲି ଯେ ଦୋକାନ ବନ୍ଦ ହେଲା ବେଳକୁ କ'ଣ ହେଇଗଲା? ସୁନା ଦୋକାନୀ ବନ୍ଦ ପାଲା। ସୁନା ଖୋଲୁ, ଲକଡାଉନ୍ ଖୋଲୁ। ସରକାର ତ ଦେଖୁଛୁ ଲକଡାଉନ୍ ଘୋଷଣା କରିଛନ୍ତି। ଲକଡାଉନ୍ ଖୋଲୁ, ସୁନା ଦୋକାନ ଖୋଲୁ, ତତେ ନେଇଯିବି। ସୁନା ଗଲାନି ମୋ ଧନକୁ ପୁରା ଛେଇଦେବି। ବୁଝିପାରୁନല്ലോ, ଦିନକୁ ଦିନ ସୁନା ରେଟ୍ ବଢ଼ି ଯାଉଛି। ବଢ଼ୁ। ଏ ତୁ ଗୋଟେ କାମ କର, ସୁନା ପାଣି ବାଲ୍ଟି ଆଣିବୁ, ଅଣ୍ଡା ଉଠି। କ'ଣ ପାଣି? ମୁଁ ଚନ୍ଦା ବାଡ଼ି ପଶା ପେଣ୍ଟ ଟେକା ମତେ କହିଲେ ପାଣି ବାଲ୍ଟି ଆଣିବୁ ଗଲୁ। ଛେ ଟିକେ ବାହା ହେଇକି ମୋ ଜୀବନଟା, ମୋ ଲାଇଫଟା ବେକାର ହେଇଗଲା। ଲାଷ୍ଟକୁ ଅଣ୍ଡା ସିଝେଇଲା, ମତେ କହୁଛି ପାଣି ଆଣିବାକୁ। ଛେ। ହଉ ହେଲା, ସୁନ୍ଦରୀ ମାଇକିନା ମୁଁ ବାହା ହେଇଥିଲି ତ, ବୟସ ଗଡ଼ିଲା ପରେ ତୁ କହିବୁନି ଆଉ କିଏ କହିବ? ହଉ ତୁ ଧା, ମୁଁ ଯାଉଛି ପାଣି ଆଣିବାକୁ। ଯାଉନ? ଜଗୁନୁ ଏଠି। ଜଗିବି, ଗଲେ ସିନା ଜଗିବି। ଯା ମ, ବେକାରିଆ ଲୋକ। ଚାକୋରି ବାଲି ଯାତେରା ଦେଖି ତ ଗୋରା ଦେହେ ଯିବ କାଳେ ନଜର ନାଇଁ। ନହେଲେ ମୁଁ କୋଉଠି ପୁରା ଭାଙ୍ଗିଯିବ ନଳି ହାଡ଼। ରହ। ହଁ କହିଯା। ତମେ ଚାକିରି କେବେଠୁ ପାଇଲ ମ? ଏଇଟା ପାଗେଳିଟା ନା କ'ଣ ବି? ଶଳା ମୋର ଯୋଉ ଫିଗର ଆକୁ ମତେ କୋଉ ଶଳା ଚାକିରି ଦବ କହନି? ଆଉ ଇଏ ଭଡ଼ାକୁ ଆଣିଛି। ଭଡ଼ାକୁ? ଚିତ୍ରାଳୟରୁ? ହଁ। କେତେ ମ? ସେ ଯେତେ ହଉ। ଓହୋ, ତୁ ଛାଡ଼ ସେ କଥା। ତୋ ଘଇତା କୁଆଡ଼େ ଗଲା କହନି? ମୋ ଘଇତା ଏଠି କୋଉଠି ଲୁଚିଛି? ନା ମ, ଲୁଚିନି। ସେ ଅଣ୍ଡା ଥୋଇ ଦେଇ ଯାଇଛି ଅଣ୍ଡା ସିଝେଇବ ବୋଲି ପାଣି ପାଇଁ। ନା ତୁ ଜାଣିନୁ, ତାକୁ ମତେ ବିଶ୍ୱାସ ନାହିଁ। ବାଙ୍ଗେରା ଟାଙ୍ଗେରା ଜୈବ କଣା ପୂଜା ଅଗୋଚର। ବିଶ୍ୱାସ ନାହିଁ, ସେ କୋଉଠି ଗଳିକିରି ପଇଥବ। ସେ ଭାରି ଡେଞ୍ଜର ଆଦମୀ, ତୁ ଚିହ୍ନିନୁ, ବୁଝିଲୁ କି? ଆଚ୍ଛା, ତମେ ଏତେ ଦିନ ହେଲା କୁଆଡ଼େ ପଳେଇ ଯାଇଥିଲ ନା କ'ଣ? ନା ଲୋ, ପଳେଇବି କ'ଣ? ତୋରି ଯୁଗରୁ ମୋ ହେଲ୍ଥ କ'ଣ ହେଲାଣି ଦେଖୁଛୁ। ସତ ନା କ'ଣ? ମୋ ହାର୍ଟ ଡିସ୍କ ଖରାପ ହେଇଗଲା। ବିଶ୍ୱାସ କରିବୁନି, ତୋ ପାଇଁ ମୋ ହୃଦୟ ଫାଟି ଯାଉଛି। ସତରେ? ଏଇ ଯୋଉ ଲକଡାଉନରେ ଯୋଉ ଯାଇକିରି ଆମେ ମାନେ ସେଇ କଥା ଜିନିଷ ତୁ ବିଶ୍ୱାସ କରିବୁନି। ଏଇ ଯୋଉ କଥା ବାଡ଼ି ସରି କ'ଣ ହଉଛି? କ'ଣ ନ ହଉଛି ସେ କଥା ପଚାରୁନୁ? ମୋ ସ୍ତ୍ରୀ
ତା ପାଖରେ ଏମିତି କ'ଣ ଗେଞ୍ଜି ହେଇକି ପଡ଼ିକି ଭୁସୁଭୁସୁ ହେଉଛ ଜନ୍ଦା ନାଗିଲା ଭଳିଆ ସେ ଜାଙ୍ଗି ହେଉଛନ୍ତି ଗେଞ୍ଜି ହେଇକି ଆଉ ଅଣ୍ଡା ନେବା କଥା ଯଦି ଅଣ୍ଡା ନେଉନ ଆରେ ଅଣ୍ଡା ଓହ୍ଲେଇଛନ୍ତି ଗୋଟା ହେଠି ସାରେ ଇଆଡ଼ୁ ଟିକେ ଆଇଲେ ହଁ କହୁନା ଆପଣ ଯୋଉ କାମ ପାଇଁ ଆସୁଛନ୍ତି ସେଇ କଥା କହୁନାହାନ୍ତି ତାକୁ ହଁ ମୁଁ ସେଇ କଥା ତ କହିବି ଆଉ କ'ଣ ଆରେ ହେଠି କ'ଣ ଭୁସୁଭୁସୁ ହେଉଛ ଏଇ ଶଳା ତୁ ଯୋଉ ଅଣ୍ଡା ବିକୁଛୁ ତୋର ଇନଭେଷ୍ଟ କେସ୍ ଲାଗିଲା ମାନେ ତୁ ଶଳା କି ଅଣ୍ଡା ସବୁ ବିକୁଛୁ ମୁଁ ଟେଷ୍ଟ କରିବି କୁକୁଡ଼ା ଅଣ୍ଡା ବା କୁକୁଡ଼ା ଅଣ୍ଡା କି ପାରା ଅଣ୍ଡା କି ଅଣ୍ଡା କି କଇଁଚ ଅଣ୍ଡା ଯିବ କ'ଣ ତୁ ଶଳା କୁକୁଡ଼ା ଅଣ୍ଡା କୁକୁଡ଼ା ଅଣ୍ଡା ବା କ'ଣ ମୋରି ମୁଣ୍ଡର ସେଦିନ ତମର ପରୀକ୍ଷା କରି ଆଣିଥିଲା ନା ଏଇଟା କି କ'ଣ ତବେ ସାରେ ନିଅ ଇଲୋ ମୋ ମୁଣ୍ଡରେ ସେ ଅଣ୍ଡା ନାଳ ଗୁଡ଼ା ଲାଗିଛି ମତେ ଆଗେ ନ ଧୋଇକି ଏରେ ଶଳା ଘୁଷୁରୀ ଅଣ୍ଡା ନା କ'ଣ ବେ ତୁ ଅଣ୍ଡା ଦେଲେଣି ନା ଇଏ ଶଳାକୁ ଦଫା ଲାଗିଲା ଆଉ ଥାନାରେ ପଶିବୁ ଶଳା କି ପୋଲିସ ହାବୁଡ଼ର ମଣିଷ ମଣିଲାରେ ଅଣ୍ଡା ଫଣ୍ଡେଇଲା ମୋ ମୁଣ୍ଡର ଶଳା ତେତେ 250 ଗ୍ରାମ ଦଫା ଲାଗିବ 250 ଗ୍ରାମ ମାନେ 250 ଦଫା ଅଛି କି ଇଆଡ଼େ ଟିକେ ଆଇଲେ ଶୁଣ ଏଇଟା ନେଲେ ମୋ ବଡ଼ ଭଉଣୀ ତା ସ୍ୱାମୀ ମାନେ ମୋ ବଡ଼ ଭିଣେଇ ଜାଣିଛ ନା କ'ଣ ହଉଛି ଏମିତି ପୋଲିସ ଆସିକି 250 ମାନେ 250 ଗ୍ରାମ ଦଫା ଲଗେଇଦେଲେ ଯୋଉ ତାକୁ ପୁରା ଫାସି 250 ଗ୍ରାମ ଦଫାର ଫାସି ତୁ ଶଳା ଫାସି ପାଇବୁନୁ ପାଇବୁ ମୁଁ କ'ଣ ଭୁଲ କରିଛି ମତେ କହୁନ ଶୁଣ ମତେ କହ କୁକୁଡ଼ାକୁ କି ଦାନା ଦଉଛୁ ଏଇখানে ସାର୍ ଲକଡାଉନ ସରକାର ସବୁ ବନ୍ଦ କରିଦେଲେ ଦାନା ଫ୍ୟାକ୍ଟ୍ରି ମୁଁ ସାର୍ ଏଇ ଲୋକାଲ ଦାନା ଗହମ ଗୁଣ୍ଡ ମକା ଗୁଣ୍ଡ ଖୁନ୍ଦ ଚାଉଳ ଏଇ ସବୁ ନେଇକି ତାକୁ ସବୁ ବଡ଼ କର ମକା ଗୁଣ୍ଡ ଆଉ ଗୋଟେ କ'ଣ କହିଲୁ ଗହମ ଗୁଣ୍ଡ ଆଉ ଗୋଟେ କ'ଣ ଖୁଦୁରୁ ଚାଉଳ ଏତେ କପୁଛ କ'ଣ ମୋ ବଡ଼ ଭଉଣୀର ବଡ଼ ଭିଡ଼ିଓରେ ଏମିତି ପରିସ୍ଥିତି ହେଇଥିଲା ଏତେ କାମ ହେଲା ପୂର୍ବରୁ ତାକୁ କିଛି ଧରେଇ ଦିଅ ସେ ପଳେଇ ଯାଏ 500 ଟଙ୍କା ଦଉଛି ମୁଁ ଭିକାରୀ ନା ତୁ ଶଳା 10,000 ଦବା କଥା ମୁଁ ତତେ ଛାଡ଼ିଲି ତ ବିଶେଷ କହିଲା ବୋଲି ମୋର ଭୁଲ ହେଇଯାଇଛି ଆଉ ସେଭଳିଆ ବେପାର କରିବି ଅଣ୍ଡା ବେପାର ମାଗିଦିଅ ମୋର ଭୁଲ ତୁ ସୁରାଟ ଗଲୁ କହୁଥିଲୁ ଶଳା ମତେ ହଇରାଣ କଲୁନି କେତେ ଦେଇଛୁ ଘରେ ଯାଇକି ଗଣି ହେଇକି ଦେଇଛି ଆପଣ ଘରେ କ'ଣ ଶୁଣୁ ତୁ ବେପାର କରୁଛୁ ଏ ଯୋଉ ଲକଡାଉନରେ ତୁ ଯଥାଶୀଘ୍ର ସୁରଟ ପଳେଇବୁ ଆଉ ରହିବୁନୁ ଏଠି ନା ସାର୍ ଖୋଲିଲେ ମୁଁ ଅଣ୍ଡା ବେପାର କିଏ ମୁଁ କିଏ ସାର୍ ହଉ ହଉ ମୋ ସୁରଟ ଭଲ ମୁଁ ଭଲ ହଉ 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 ମୁଁ ଯାଉଛି ଆଉ କ'ଣ ସାର୍ ମୁଁ ଯିବି ବାଟ ପାଇବେ ନା ମୁଁ ଯିବି ବାଟ ଦେଇଦେ କୋଉ ଗଳି ପଟେ ଗଲି ହବ ଏଇ ବାଟ ମୁଁ ଦେଖେଇବି ତୁ ଦେଖେଇବୁ ହଁ ମୁଁ ଦେଖେଇଲେ ହବନି ନା ମୁଁ ଦେଖେଇବି ନା ସିଏ ଦେଖେଇଲେ ମୁଁ ମାଡ଼ିକି ଏଇଠି ବସ ହଁ ମୁଁ ଆସୁନ ଯା ଯା ତମେ ଚଲେଇବ ନା ମୁଁ ଚଲେଇବି ନା ତମେ ଚଲା ଇଏ ଚଲେଇଥିଲେ ଟିକେ ହେଇଥାନ୍ତା ତମେ ବୁଲା ହଉ ବସିଥାଅ ଆରେ ବାବା ଆଉ କରିବୁନୁ ନା ମୁଁ ଏତିକି ଦେଇକି ମୁଁ ଘରକୁ ପଳେଇବି ଜାଣିଛ ହଳା ଧଣିଆ ଓଲିସି ହଳା ହଳା ଆସିକି ମୋ ମୁଣ୍ଡର ଅଣ୍ଡାକୁ ଫଣ୍ଡେଇକି ଶଳା ଟେଷ୍ଟ କରୁଛି ଶଳା ଆଚ୍ଛା କେଉଁଠି ମୁଁ ତ କାନ ଫୁଲା ତ ମୁଁ ଶୁଣି ନାହିଁ କୁକୁଡ଼ାକୁ ଘରେ ରନ୍ଧିକି ରଖିକି ଦାନା ଦେଲେ ଦଫା ଲାଗିବ ସେଟା କ'ଣ 250 ଗ୍ରାମ ଦଫା ତ ଲାଗିଲା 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 ଶସ୍ତାରେ ଅଣ୍ଡା ଲାଗିଲା ଯିଏ ଖାଇବ ଏ ଅଣ୍ଡା ତାର ବଢ଼ିବ ଏ ବଡ଼ ପେଣ୍ଡା ମା ଶଙ୍ଖୁଳିଲ ମା ତତେ ଜୁହାର ହେଉଛି ଇଏ ପୋଲିସ ବାଲା କେମିତି ନ ଆସୁ ଏଠି ନହେଲେ ମୋ ବେପାର ସବୁ ବୁଡ଼େଇ ଦବ ନମସ୍କାର ତୋ ନା କ'ଣ ପିଟା ପିଟି ନା କ'ଣ ତୁ ନା ନା ମୋ ନା ଦିଗାମ୍ବର ମିଶାଳ ଦିଗାମ୍ବର ମିଶାଳ ଶଳା ପୁଣି ଅଣ୍ଡା ଦୋକାନ ଖୋଲିଛୁ ମାନେ ଏ ରହିଯାଇଥିଲା ତ କୁକୁଡ଼ା ଗୁଡ଼ା ଡେଲି 4ଟା ଲେଖାଁ ଦେଉଛନ୍ତି ଆଉ କ'ଣ ନଷ୍ଟ କରିବି ନା ବିକ୍ରି କରିଦେଉଛି କୁକୁଡ଼ା ଡେଲି ଦେଉଛନ୍ତି ତତେ ଶଳା ବନ୍ଦ କରାଯାଇଥିଲା ଅଣ୍ଡା ଦୋକାନ କରିବୁନି ବୋଲି ଅଣ୍ଡା ଭଲ ଅଣ୍ଡା ସାର୍ ତୁ ଶଳା ଏଥର କୁକୁଡ଼ାକୁ କ'ଣ ଦେଉଛୁ ଦାନା ଦେଉଛୁ ନା ଦେଉନୁ ଆପଣ କହିକି ଯାଇଥିଲେ ଆଉ ମୁଁ କୁକୁଡ଼ାକୁ ଦାନା ଦେବି ମୁଁ କୁକୁଡ଼ାକୁ ସବୁ ଫିଟେଇ ଦେଉଛି ଫିଟେଇ ଦେଉଛି ବୁଲି ଚରିକି ଯାଇକି ଖାଉଛନ୍ତି କ'ଣ ଖାଉଛନ୍ତି ପୋକ ଜୋକ ଇଏ ମିଛା ଝିଟିପିଟି ଶଳା ତୁ କ'ଣ ପୋକ ଜୋକ ବିଛା ସାପ ଖାଉଛନ୍ତି କାଉଣ୍ଡିଆଲ ବେ ଶଳା ତୁ କୁକୁଡ଼ାକୁ ଛାଡ଼ି ଦେଇଛୁ ବେ ଶଳା ପୁଲିସ ବାଲାକୁ ମାରିବୁ ନା କ'ଣ ବେ
କୁକୁଡ଼ା ଛାଡ଼ିନି ପୁଲିସ ମରିବେ ୟାର ସାର୍ କ'ଣ ସମ୍ପର୍କ କ'ଣ କେମିତି କ'ଣ ସମ୍ପର୍କ? ତୁ କୁକୁଡ଼ାକୁ ଛାଡ଼ିଛୁ କ'ଣ ସେ ଖାଉଛନ୍ତି ବେ? ପୋକ ଜୋକ ଯାଇକି ବୁଲିକି ଖାଉଛନ୍ତି ପୋକ ଜୋକ ବିଛା କାଟିନି ଏସବୁ ଛୋଟ ଛୋଟ ଜିନିଷ ଅଛି ତାଙ୍କୁ ସବୁ ଖାଉଛନ୍ତି ସେ ଶଳା ତାକୁ ଖାଉଛନ୍ତି ତାଙ୍କ ଠେଇ ବିଷ ଯାଇଛି ନା ନାଇଁ? ଆମେ ତାକୁ ଖାଇଲେ ଆମ ଠେଇ ବିଷ ପଶିବ ନା ନାଇଁ? ଦଫା କ'ଣ କୁକୁଡ଼ା ଇଏ ପୋକ ଚୋପ ଶାଗ ଖାଇଲେ ବୋଲି ମୋ ଦେହରେ ଦଫା ଲାଗିବ? ଦଫା ମାନେ ତୁ ଶୁଳିରେ ବସିବୁ କି 750 ଦଫା ପରେ ଶୁଳିରେ ବସିବୁ। ସାର୍ ମୋତେ ଟିକେ କହିଲେ ଶୁଳି ଆଉ ଅଛି ଶୁଳି ଅଛି ଶୁଳି ଏବେ ହଉଛି ହଉଛି ହଁ 5 ଜଣ ମଲେ ଜାଣିନୁ? ନା ନା ସେଦିନ ମୁଁ କୁକୁଡ଼ା ବାନ୍ଧିକି ଦାନା ଦେଇନି ବୋଲି 250 ଦଫା ଆଉ ଆଜି ଛାଡ଼ିଦେଲି ବୋଲି 750 ଦଫା ଏତେ ଜୋର ଦଫା ପଡ଼ୁଛି ସାର୍ କାମ କର ଭୁଲ ହେଇଯାଇଛି ମାଲ ପାଣି କିଛି ନେଇକି ପଳା ମାଲ ପାଣି କେତେ ରଖିଛୁ? ଆଉ ଶୁଣ ଦେ ମୁଁ ପୁରେଇ ଦେବି ଶୁଣ ଆଉ ଏ ଭୁଲ କରିବୁ ନା ଯେତେ ଶୀଘ୍ର ସୁରଟ ପଳେଇବୁ ବୁଝିପାରିଲୁ? ସୁରଟ ନଗଲେ ତୁ ଏ ବେପାରଟାକୁ ଡେଲି କରୁଛୁ ନା ବୁଝିଲୁ କି? ଆଉ ଗୋଟେ କାମ କର ଲକଡାଉନ ଖୋଲିଲେ ମୁଁ ପଳେଇବି ନା ନା ତତେ ମୁଁ ଛାଡ଼ିଲି ବୁଝିଲୁ କି? କିନ୍ତୁ ଆଖି ବୁଝିବୁ କାନ ଧରିକିରି 10 ଥର 25 ଥର ଖଣ୍ଡେ ବସ୍ ଉଠୁ ହବୁ ତାପରେ ତୁ ମୋତେ ଛାଡ଼ିଦେବି କାନ ଆଖି ବୁଝି ଆଖି ନ ବୁଝିଲେ ହବନି ନା ନା ଆଖି ବୁଝିବୁ ଆଖି ବୁଝି ମୁଁ ଅଲଗା ପୁଲିସ ମୋର ଇଏ ସବୁ ଦଣ୍ଡ ଆଖି ବୁଝିକି ସାର୍ ଗୋଟେ ବସ ଆଖି ବୁଝିକିରି ହବୁ ଆଉ ଆଖି ବୁଝି ହଁ ସାର୍ ବୁଝିନି ହଁ ଗଣିକିରି ହେବି ନା ସାର୍ ହଁ ହବୁ ନା ଆଉ ହଁ ଏକ ଧୀରେ ଧୀରେ ଗୋଟେ ଗୋଟେ ତିନି ଓହୋ ଏ ହଁ ଧଇଆ ବୋଲିଛି ମୋ ଲମ୍ବା ଲମ୍ବା ଇଏ ମୋ ଅଣ୍ଡା ଗୁଡ଼ା ଶଳା ଭେକାଳ ବୁଢ଼ା ବୋଲିଛି ଶଳା ଶଳା ଟଙ୍କାକୁ ଟଙ୍କା ଦେଲା ମୋ ଅଣ୍ଡାକୁ ନେଇ ଖଳେଇଲା କୁକୁଡ଼ାକୁ ଘରେ ବାନ୍ଧିକି ରଖିକି ଦାନା ଦେଲେ 250 ଦଫା ଆଉ ଫିଟେଇ ଦେଲି ଯଦି ସେ ବୁଲି ଚରିକି ଖାଇଲେ 750 ଦଫା ନା ଆଇଡ଼ିଆ ଆଇଡ଼ିଆ ତୁ ଶଳା ବୋଲିଛି ଡାଳେ ଡାଳେ ଗଲେ ମୁଁ ପତରର ସିରେ ସିରେ ଯିବି ଲାଗିଲା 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 ଶସ୍ତାରେ ଲାଗିଲା ଖୁଣ୍ଟି ଖାଇ ଫଳ ଯିଏ ଖାଇବ ଇଏ ଖୁଣ୍ଟି ଖାଇ ଫଳ ତାର ବଢ଼ିବ ଫୁଟି ଖାଇ ଫଳ କ'ଣ ଖୁଣ୍ଟିକି କିଏ ଖାଏ ଖୁଣ୍ଟିକି କିଏ ଖାଏ କୁକୁଡ଼ା ହଁ ଖୁଣ୍ଟି ସିଏ ଦେଲା ଫଳ ଖୁଣ୍ଟି ଖାଇ ଫଳ ଇଏ ମୁଁ ଆଉ ଅଣ୍ଡା ରାଗୁନି ଇଏ ଖୁଣ୍ଟି ଖାଇ ଫଳ ଆଉ କିନ୍ତୁ ମୋତେ ସାର୍ ଆରେଷ୍ଟ କରିପାରିବେନି କି ଦୋକାନ ନମେଇ ପାରିବେନି ନା କ'ଣ ଭାଇ ମୁଁ ଆଉ କୁକୁଡ଼ାକୁ ଛାଡ଼ୁ ନାହିଁ କି ବାନ୍ଧିକି ରଖିକି ଦାନା ଦଉନି ତୁ ଶଳା କୁକୁଡ଼ାକୁ ବାନ୍ଧିକିରି ରଖୁନୁ କି ବାହାରକୁ ଛାଡୁନୁ ବେ ହାରାମଜାଦା କୁକୁଡ଼ା ଖାଉଛନ୍ତି କ'ଣ ବେ ହେଇନା ହେଲା ମହେନେ କ'ଣ ପଏଣ୍ଟ ବେ ହେଇନା ହଉଛି ସାର୍ ମହେନେ ହଁ ସାର୍ ବିଶ୍ୱାସ କରିବେନି ବଡ଼ କୁକୁଡ଼ାକୁ ଦେଇ ଦେଉଛି 6 ଟଙ୍କା ଆଉ ଛୋଟ କୁକୁଡ଼ାକୁ 4 ଟଙ୍କା ନା ଦେଇ ଦେଉଛି ସେମାନେ ବଜାରରୁ କିଣିକି ଖାଉଛନ୍ତି ଆଉ ଦଫା ଲଗେଇ ପାରିବ ନା ଦଫା ଲାଗିବନି ଶଳା ଦଫା ଲାଗିଲା ନା କ'ଣ 1250 ଦଫା ଶଳା ଥାନାକୁ ଚାଲ ଥାନାକୁ ଚାଲ ତୋ ଉପରେ ରୋଲର ଚଢ଼େଇବି ମୋର ଭୁଲ ବୋଲ ମୋର ଭୁଲ ବୋଲ ହେଇଛି ଶଳା ମୋର ଭୁଲ ସିଏ ଥାନାକୁ କ'ଣ ଯିବ ବର୍ତ୍ତମାନ ତୁ ଯିବୁ ଥାନାକୁ ମୁଁ ଯିବି ହଁ ଜାଣିପାରୁନୁ ନା କ'ଣ ମୁଁ ପୁଲିସ ପରା ଚିତ୍ରାଳୟରୁ 15 ଦିନ ହେଲା ଡ୍ରେସ୍ ଆଣିକି ନା ଡ୍ରେସ୍ ଦଉଛି ନା ପଇସା ଦଉଛି ତୁ ଅରିଜିନାଲ ବୋଲିସି ନୁହେଁ ଡୁପ୍ଲିକେଟ ବୋଲିସି ନା ନା ଭାଇ ଶୁଣ ହେଇଯାଇଛି 10 ମିନିଟ୍ ଭିତରେ ପଇସା ଆଉ ଡ୍ରେସ୍ ନେଇକି ଦେଇକି ଡୁପ୍ଲିକେଟ ବୋଲିସି ଡୁପ୍ଲିକେଟ ବୋଲିସି ମତେ ନା ମୋର କ'ଣ ଭାଇ ଏ ଭାର ଆଣି ଚଲେଇଥିଲୁ କହିବି ପାଣି ଟିକେ ଦଉଛୁ ନା ପାଣି ଫାଣି କିଣି ତମରି ସ୍ତ୍ରୀ ପାଇଁ ମୁଁ ଏ କାମଟା କରିଥିଲି ମୋ ସ୍ତ୍ରୀ ସେ କହିଲା ତମେ ସୁରାଟ ପଳେଇଲେ ମୁଁ ତା ସହିତ ଲଭ୍ କରିଥାନ୍ତି
ଦେଖ ଇଏ କ'ଣ ଏମିତି କଥାବାର୍ତ୍ତା କରୁଛି ଇଏ କ'ଣ କଥାବାର୍ତ୍ତା କରୁଛି? ଏଣି କ'ଣ ଇଏ ତମ ସହିତ ଇଏ କ'ଣ ଖରାପ ସମ୍ପର୍କ ଅଛି? ହେ ଭଗବାନ ଇଏ କିଏ ଆକୁ ଚିହ୍ନି ନାହିଁ ଜମା। ଏ ଧନ ତମେ କହିନଥିଲ ନଡ଼ିଆ ଗଛ ମୂଳେ ଚନ୍ଦା ଚାଲିଗଲେ ତମେ ମୋ ସହିତ ଦବ ମନ। ହଇରେ ଭଗବାନ କଣି ବାର୍ଷା କ'ଣ? ସଂସାର ବସେଇବା ପାଇଁ ବସିଛି ଆଉ ବାଡ଼ି ପଶ। ଆରେ ଧନ ତମେ ଗୋଟେ କାମ କର ଘରକୁ ଚାଲ ତମ ଚନ୍ଦା ମୁଣ୍ଡ ଗରମ ହେଇଯିବନି ମୁଁ ତମକୁ ଲେମ୍ବୁ ପାଣି କରିକି ପିଏଇ ଦେବି। ଆଡ଼ି ପଶ ଆପେ ବଞ୍ଚିଲେ ବାପର ଆସ ଧନ। ଶଳା ଭଗବାନ କହିଛନ୍ତି ନାରୀ ମାୟା ବଢ଼ି ପାଣି ବ୍ରହ୍ମାଣ୍ଡ ପାରନ୍ତି ଜାଣି।